ଦୁର୍ଦ୍ଦିନରେ ଗଞ୍ଜାମ ହିଞ୍ଜିଳିର ଶହ ଶହ ପାନ ଚାଷୀ। ଚଳିତ ବର୍ଷ ଭଲ ପାନ ହୋଇଛି, ମାତ୍ର କରୋନା ଯୋଗୁଁ ଉଜୁଡ଼ି ଯାଇଛି ଲକ୍ଷ ଲକ୍ଷ ଟଙ୍କାର ବେପାର। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ତୋଳା ହୋଇ ଘରେ ଶୁଖୁଛି ପାନ। ପାନ ବିକି ବେଶ ଦୁଇ ପଇସା ରୋଜଗାର କରିବାର ଆଶାରେ ଥିଲେ ଚାଷୀମାନେ, ମାତ୍ର କରୋନା ଯୋଗୁଁ ପାନ ସହ ମଉଳି ଯାଇଛି ଚାଷୀର ଆଶା। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକର ଅନେକ ଗ୍ରାମବାସୀ ପାନ ଚାଷ କରି ବାହାରକୁ ରପ୍ତାନୀ କରନ୍ତି, ମାତ୍ର ଏଥର କରୋନା ପାଇଁ ପରିବହନ ହୋଇପାରୁନି, ଫଳରେ ଘରେ ଶୁଖୁଛି ପାନ। ଏ ଯେ ଲକଡାଉନ ହୋଇ ରାଳବ, ସିକିରି, ଗିରିଆ, ନନ୍ଦିକ, ଖଇଡ଼ା, ବର୍ମହତିଆ, କଣଭାଗ, ଏଦା ସବୁ ଆମର ଲୋକସାନିଆ ହୋଇଛି ପାନ। ଗାଡ଼ି ବସ ଚାଲିଲେ ତ ଆମେ କୁଆଡ଼େ ବାଟତୁ, ଗାଡ଼ି ବସ ପୁରା ବନ୍ଦ। ଲକଡାଉନ ସଟଡାଉନରେ ପୁରା ବନ୍ଦ, ଏବେ ଆମର ଖାଇବାକୁ ଏବେ ଅବସ୍ଥା ଏବେ ମିଳୁନି। ଏବେ କିଛି ପାନ ଚାଲିଥିଲେ ଆମେ ଖାଇବାକୁ କେବଳ ମିଳିଥାନ୍ତା, ପୁରା ବସ ପୁରା ବନ୍ଦ ଅଛି ଏବେ। କୃଷି ବା ଉଦ୍ୟାନ କୃଷି ବିଭାଗର ଅନ୍ତର୍ଭୁକ୍ତ ନଥିବାରୁ ପାନ ସଂରକ୍ଷଣ ପାଇଁ ସରକାରୀ ସ୍ତରରେ ମଧ୍ୟ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉନାହିଁ, ଆଉ ବ୍ୟବସାୟ ବନ୍ଦ ଥିବାରୁ ହାତ ବାନ୍ଧି ବସି ରହିଛନ୍ତି ପାନ ଚାଷକୁ ଜୀବିକା କରିଥିବା ହଜାର ହଜାର ପରିବାର। ତେଣୁ ଏଭଳି ପରିସ୍ଥିତିରେ ସରକାରୀ ସହାୟତା ଲୋଡ଼ିଛନ୍ତି ପାନ ଚାଷୀ। ଆଜି ସବୁଠି ବନ୍ଦ, କିନ୍ତୁ ପାନ ଚାଷୀ ଏଥିରେ ଦୁଃଖିତ ନୁହନ୍ତି। ସରକାର ଯେଉଁ ଆଜି ପର୍ଯ୍ୟନ୍ତ ସବୁ ଚାଷକୁ ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ପାନ ଚାଷୀଙ୍କୁ ଆଡ଼ ଆଖିରେ ମଧ୍ୟ ଅନାଉନାହାନ୍ତି। ଏ ଯେଉଁ ପାନ ଚାଷୀମାନେ ହାତ ଉଦ୍ଧାର ଆଉ ବ୍ୟାଙ୍କ ଲୋନ୍ ଆଣିକି ଏଇ ପାନ ଚାଷ କରିଥିଲେ, ଏବେ ହଜାର ହଜାର ଫାଇନାନ୍ସ କମ୍ପାନୀ ପାନ ଚାଷୀଙ୍କ ଘରେ ବସି ପଡ଼ୁଛନ୍ତି, ଫାଇନାନ୍ସ ପଇସା ଦେଲେ ହିଁ ଆମେ ଘରୁ ଉଠିବୁ। ସରକାରଙ୍କୁ ତ ଆମେ କ୍ଷତିପୂରଣ କି ସହାୟତା ମାଗୁନୁ, ଆମେ କେବଳ ସହାୟତା ମାଗୁଛୁ କିଛି, ଯାହାଦ୍ୱାରା କି ପାନ ଚାଷୀଙ୍କ ଘର ପରିବାର ଚଳିପାରିଥାନ୍ତା। ଗଞ୍ଜାମ ହିଞ୍ଜିଳିରେ ପାନ ଚାଷୀଙ୍କର ଏହି ସମସ୍ୟାକୁ ନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀକୁ ଫୋନ କରିଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ଚାଷୀ। ସାର୍, ମୁଁ ହିଞ୍ଜିଳିଘାଟ ବ୍ଲକ ରାଳପୁର ଗ୍ରାମରୁ କହୁଥିଲି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ହଁ ହଁ କୁହନ୍ତୁ। ଆଜ୍ଞା, ଆମର ଏଠି ରାଳପୁର ଗ୍ରାମରେ ପ୍ରାୟ ସାରା ଗ୍ରାମ, ରାଳପୁର, ଆମ୍ବଗାଁ, ନନ୍ଦିଗ, ସିକିରି, ଏଇ ଚାରୋଟି ଗ୍ରାମରେ ମୁଖ୍ୟ ଚାଷ ହଉଛି ପାନ। ପାନ ଖାଇବା ଦ୍ୱାରା କରୋନା ବ୍ୟାପୁଛି ବୋଲି ଆମେ ଚାଷୀମାନେ ସ୍ୱାଗତ କରିଛନ୍ତି, ଚାଷୀମାନେ ବିରୋଧ କରୁନାହାନ୍ତି, କିଛି ନୁହନ୍ତି, କିନ୍ତୁ ଚାଷୀମାନଙ୍କ ଚଳିବା ବହୁତ କଷ୍ଟକର ହେଇଗଲାଣି। ଯଦି ପାନ ଚାଷୀଙ୍କ ସମସ୍ୟା ନେଇ କିଛି ସମାଧାନ ହେଇପାରିଥାନ୍ତା, ତାହେଲେ ବହୁତ ପାନ ଚାଷୀ ଉପକୃତ ହେଇପାରନ୍ତେ। ରାଜ୍ୟରେ କାୟା ମେଲାଉଛି କରୋନା, ଯାହା ପଞ୍ଝାରେ ଶହ ଶହ ପାନ ଚାଷୀ। ଏଭଳି ପରିସ୍ଥିତିରେ ସରକାରୀ ସ୍ତରରେ ପ୍ରୋତ୍ସାହନ ତଥା ସହାୟତା ଯୋଗାଇ ଦେବା ଲାଗି ଏବେ ଦାବି ହେଉଛି। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।